ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର୍ ଦୀପ୍ତିରେ। ଆଜି ହେଉଛି ରବିବାର, ଯେମିତିକି ରବିବାରଟା ସମସ୍ତଙ୍କର ଲେଜି ଡେ ରହେ, ଲେଜି ମର୍ଣ୍ଣିଂ, ଲେଜି ସନ୍ଡେ, କିଛି ବି ଆପଣମାନେ କହିପାରନ୍ତି। ଆଜିର ଏଇ ଲେଜି ସନ୍ଡେକୁ ଆହୁରି ବି ଲେଜି କରିଦେଇଛି ଏଇ ବର୍ଷା। ରାତି ବହୁତ ରାତିରୁ ଏମିତି ଜୋର ଜୋର ବର୍ଷା ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ବାହାରେ ବାଲକୋନିରେ ଏତେ ଛିଟା ପଡ଼ୁଛି, ମୁଁ ବାଲକୋନିକି ବାହାରିକି ବି ଯାଇପାରୁନି, ବହୁତ ତେଜ ବର୍ଷା ପଡ଼ୁଛି। ମୁଁ ଏ ଭିଡ଼ିଓଟା ମତଲବ ସ୍ପିଡ଼ କରିନି, ଏତିକି ସ୍ପିଡ଼ରେ ବର୍ଷା ହିଁ ପଡ଼ୁଛି। ଆକାଶ ଦେଖନ୍ତୁ, ପୁରା ମେଘ ଘୋଟିକି ଅଛି ଆକାଶରେ, ତା ସାଙ୍ଗରେ ଲାଇଟନିଂ ବି ବହୁତ ଜୋରରେ ହେଉଛି, ବିଜୁଳି ବହୁତ ଜୋରରେ ମାରୁଛି। ଏଇଟା ବର୍ଷା ଟିକେ କମିବା ପରେ ମୁଁ ବାହାରକୁ ଯାଇକି ସୁଟ୍ କରିଛି। ଭଲ ଲାଗେ, ବର୍ଷା ପଡ଼ିଲେ ଭଲ ଲାଗେ, କିନ୍ତୁ ଉଠିବାକୁ ସକାଳୁ ଇଚ୍ଛା ହୁଏନି କି କିଛି କାମ କରିବାକୁ ଇଚ୍ଛା ହୁଏନି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ କୌଣସି ଆଜି ରେସିପି ନାହିଁ, କାହିଁକିନା ସନ୍ଡେରେ ମୋର ନର୍ମାଲ୍ ଖାଇବା ନର୍ମାଲ୍ ରେସିପି ବନିଥିଲା, କିଛି ଖାସ୍ ନଥିଲା ମୋ ରେସିପିରେ। ସେଇ ଲଞ୍ଚରେ ମାଛ ବନିଥିଲା, ମାଛ ବେସର ବନିଥିଲା, ଆଉ ରାତିରେ ଆମେ ଜଣଙ୍କ ଘରକୁ ଯାଇଥିଲୁ ବୁଲିବା ପାଇଁ, ସୋ ରୋଷେଇ ମୁଁ କରିନଥିଲି, ସେଥିଲାଗି ଆଜି କୌଣସି ଖାସ୍ ରେସିପି ଆପଣମାନଙ୍କ ପାଇଁ ନାହିଁ। ଆଜି ମୁଁ ଆପଣମାନଙ୍କୁ ମୁଁ ଫ୍ରିଜ୍ କେମିତି ମତଲବ କ୍ଲିନ୍ କରେ ସେଇଟା ମୁଁ ଦେଖେଇବି, କ୍ଲିନ୍ ଆଉ ଅର୍ଗାନାଇଜେସନ୍ କେମିତି କରେ ତାକୁ ମୁଁ ଦେଖେଇବି। ତା ସହିତ ପଛକୁ ଆଉ ଗୋଟେ କିଛି ଅଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ତ ନୁହଁ, ଆକ୍ଚୁଆଲି ସରପ୍ରାଇଜ୍ଟା ମୋ ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ଫ୍ରିଜ୍ କ୍ଲିନ୍ କରିବା ପାଇଁ ଯାଉଛି। ମୁଁ ଫ୍ରିଜ୍କୁ ପୁରା ଖାଲି କରିଦେଇଛି, ପ୍ରଥମେ ପୁରା ଫ୍ରିଜ୍କୁ ଖାଲି କଲା ପରେ ଏଠି ମୁଁ ଗୋଟେ ଡ୍ରାଏ କପଡ଼ା ନେଇକି କିଚେନ୍ ଟାୱେଲ୍ ଗୋଟେ ନେଇଛି, ତାକୁ କଲିନ୍ ଲଗେଇକି ତା'ର ଗ୍ଲାସ୍ ଗୁଡ଼ା ମୁଁ ସଫା କରିଦେବି, ଆପଣମାନେ ଦେଖିପାରୁଥିବେ ଯେମିତି। ଏମିତି କ୍ଲିନିଂ ମୁଁ 15 ଡେଜ୍ରେ 15 ଦିନରେ ଥରେ ଲେଖେ କରେ, ଆଉ ୱିକ୍ଲି କ୍ଲିନିଂ ମୁଁ ମତଲବ କେବଳ ଡ୍ରାଏ କପଡ଼ା ଯେତେବେଳେ ସଫା ହେବାର ଥାଏ କେବଳ ଡ୍ରାଏ କପଡ଼ା ମୁଁ ମାରିକି ୱିକ୍ଲି ଥରେ ଲେଖେ ସଫା କରିଦିଏ ଭିତର, ଆଉ ବାହାର ଡଷ୍ଟିଂ ବାହା ଫ୍ରିଜ୍ର ବାହାର ତ ଡଷ୍ଟିଂ ସବୁଦିନ ହୁଏ। ଏମିତି କ୍ଲିନିଂ 15 ଦିନରେ ଥରେ ଲେଖେ ମୋତେ କରିବାକୁ ପଡ଼େ। ଏହା ତ ଫ୍ରିଜ୍ କେବେ ଯଦି 15 ଦିନ ପାଖାପାଖି କେବେ ଯଦି ସବ୍ଜି ଆସିଲା ଫ୍ରିଜ୍ ଖାଲି ହୋଇଗଲା ତେବେ ବି ମୁଁ କରିନିଏ।
ଭିତର ସାଇଡ୍ କୁ ଭଲ ଭାବରେ କ୍ଲିନ୍ କରିସାରିବା ପରେ ମୁଁ ଏ ଗ୍ଲାସ୍ ସବୁକୁ ସେଠି ପ୍ରପର୍ ଜାଗାରେ ଆରେଞ୍ଜ କରିନେବି। ଏ ଗ୍ଲାସ୍ ଆକ୍ଚୁଆଲି ମତଲବ ନିଜର ହାଇଟ୍ ଯେତିକି ଅନୁସାରେ ଆପଣଙ୍କର ଦରକାର, ସମସ୍ତେ ପୁରା ଜାଣିଥିବେ ଜିନିଷ ରଖିବା ଦରକାର, ସେ ଅନୁସାରେ ହିଁ ତାକୁ ଆରେଞ୍ଜ କରିବାକୁ ପଡ଼େ। ଭିତର ସାଇଡ୍ ସଫା ସରିବା ପରେ ମୁଁ ବାହାର ସାଇଡ୍କୁ ସଫା କରିନେବି। ସେଇ ସେମ୍ ପ୍ରୋସେସ୍ରେ ମୁଁ କଲିନ୍ ସ୍ପ୍ରେ କରିକି ବାହାର ସାଇଡ୍କୁ ସେଇ ଡ୍ରାଏ କପଡ଼ାରେ ସଫା କରିନେବି। ସବୁ ଜିନିଷ ମୁଁ ଏଠୁ କାଢ଼ିକି ଫ୍ରିଜ୍ର ଉପରେ ଆରେଞ୍ଜ କରିକି ସବୁ ଜିନିଷ ରଖିଦେଉଛି। ତାପରେ ଯେତେବେଳେ ଭିତରେ ସଫା ସରିଯିବ ସବୁ ଜିନିଷ ଫ୍ରିଜ୍ ଭିତରେ ମୁଁ ଆରେଞ୍ଜ କରିସାରିବା ପରେ ମୁଁ ଫ୍ରିଜ୍ର ବାହାରକୁ ବି ସଫା କରିନେବି। ଫ୍ରିଜ୍ର ବାହାର ତ ପ୍ରାୟ ଡେଲି ଡଷ୍ଟିଂ କଲାବେଳେ ହିଁ ସଫା ହୁଏ, ଯେମିତି ମୁଁ ପୂର୍ବରୁ କହିଥିଲି, ତ ବାହାର ତ ବେଶୀ ମଇଳା ହୁଏନି, କେବଳ ଭିତରଟା ହିଁ ଅଧିକା ମଇଳା ହୋଇଯାଏ, ସବୁ ଜିନିଷ ରହିଯାଏ, ସେଥିଲାଗି ଅର୍ ସବୁଦିନ ସେଇଟା ଭିତରଟା ସଫା କରି ହୁଏନି। ଏବେ ଏଇଟା ଭଲ ଭାବରେ ସଫା ହୋଇଯିବା ପରେ ମୁଁ ସବୁ ଜିନିଷକୁ ନିଜ ନିଜ ଜାଗାରେ ଆରେଞ୍ଜ କରିନେବି। ପ୍ରଥମେ ବାହାର ସାଇଡ଼୍ର ସବୁତକ ଜିନିଷ ଆରେଞ୍ଜ କରିନେବି ଡୋର୍ ସାଇଡ଼୍ରୁ, କାହିଁକିନା ସବୁ ମୋ ହାତ ପାଖରେ ରଖା ଅଛି। ଏବେ ଭେଜିଟେବୁଲ ସବୁ ବାସ୍କେଟ୍ରେ ରଖିନେବି। ଆକ୍ଚୁଆଲି ମୁଁ ଭେଜିଟେବୁଲ ଯେତେବେଳେ ପରିବା ଯେତେବେଳେ ଖାଲି ହେଇଯାଏ ସେତେବେଳେ ମୁଁ ଫ୍ରିଜ୍ ସଫା କରିନିଏ, କିନ୍ତୁ କାଲି ରାତିରୁ ପରିବା ଆସିଯାଇଥିଲା ସଟର୍ଡେ ଦିନ ରାତିକୁ, ଆଉ ମୁଁ ମତଲବ ଥକି ଯାଇଥିଲି ତେଣୁ ସଫା କରିପାରିଲିନି, ସେମିତି ସବୁତକ ପରିବା ରଖିଦେଇଥିଲି। ତେଣୁ ଆଜି ସକାଳୁ ପ୍ରଥମେ ମୁଁ ଫ୍ରିଜ୍ ହିଁ ସଫା କଲି। ପ୍ରଥମେ ଫ୍ରିଜ୍ ସଫା କଲି ମୁଁ ପ୍ରଥମେ ବ୍ରେକଫାଷ୍ଟ ବନେଇଲି, ଆଉ ସକାଳୁ ବର୍ଷା ପାଗ ଥିଲା ତେଣୁ ଚା ବି ମୁଁ ତିଆରି କରିଥିଲି। ମୁଁ ଚା ଡେଲି ପିଏନି, କିନ୍ତୁ ଏମିତି ବେଳେବେଳେ ଅକେଜନାଲି କେତେବେଳେ ଇଚ୍ଛା ହେଲେ, ଏମିତି ବର୍ଷା ପାଗ ହେଲେ ବା ଶୀତ ଦିନେ ବହୁତ ଥଣ୍ଡା ହେଲେ ଟିକେ ଇଚ୍ଛା ହୁଏ ମୁଁ ପିଏ। ଆଉ ଗରମରେ ମୁଁ କେବେ ବି ଚା ଛୁଏଁ ବି ନାହିଁ, ଆଉ ଚା ଯେତେ ନ ପିଇବାଟା ହିଁ ଦେହ ଆଉ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ତ ମୁଁ ବ୍ରେକଫାଷ୍ଟ ଆଉ ଚା, ବ୍ରେକଫାଷ୍ଟ ବି ବହୁତ ସିମ୍ପଲ୍ ଥିଲା। ମୁଁ ଚୁଡ଼ା ଉପମା ତିଆରି କରିଥିଲି ବ୍ରେକଫାଷ୍ଟରେ, ଯାହାର ରେସିପି ମୁଁ ଆଗରୁ ମୋର ପୁରୁଣା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତେବେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ତ ଚୁଡ଼ା ଉପମା ବନେଇଥିଲି ଆଉ ଚା ବନେଇଥିଲି। ବ୍ରେକଫାଷ୍ଟ ସରିବା ପରେ ମୁଁ ପ୍ରଥମେ ହିଁ ଫ୍ରିଜ୍ ସଫା କରୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ PVC ପେପର୍ ଆସୁଛି, ଆଉ ଏଇଟା ପକେଇଲେ ଆକ୍ଚୁଆଲି ଏକ ତ ଫ୍ରିଜ୍ର ଲୁକ୍ରେ ବହୁତ ଚେଞ୍ଜ ହୋଇଯାଉଛି, ନେକ୍ସଟ ଆମର ଫ୍ରିଜ୍ରେ ସ୍କାର୍ଚ ବଗେରା କୌଣସି ଜିନିଷ ଘୋଷାଡ଼ିକି ଆଣିଲେ ଯେମିତି ସ୍କାର୍ଚ ପଡ଼ିଯାଉଛି ସେ ଗ୍ଲାସ୍ରେ, ସେ ଟଫନ୍ ଗ୍ଲାସ୍ ଯେଉଁଟା ଆମର ରହୁଛି ସେ ଜିନିଷ ଆଉ ହେବନି। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ୟୁଜ୍ କରୁଛି, ବହୁତ ରିଭ୍ୟୁ ଆର ଦେଖିବା ପରେ ମୁଁ ଆକୁ ଆମାଜନ୍ରୁ ମଗାଇଥିଲି। ଆଉ ଏଇଟା ରିଭର୍ସେବୁଲ, ଆର ଦୁଇ ସାଇଡ଼୍ ପ୍ରିଣ୍ଟ ଅଛି, ତେଣୁ
जेकोसी साइड रु मतलब ये यूज करहब ये टोटल छ पीस मोर आसी मुझे तीन पीस यूज करूँ पीस रखा अच्छी आपण मन को पसंद आसे आपण मैंने चाहती तेज डिस्क्रिप्शन में लिंक दे देदेगी आपण मैंने मगे पारे अमेजन रु ऑनलाइन देखो ये टाइप बास्केट भी बहुत यूजफुल रहे कौन सी जिनस आरेंज कर नॉर्मली मुझे फ्रूट्स वगैरह बास्केट रखे कि आज मोर फ्रूट्स सरी जा तेणु और वेजिटेबल बास्केट रे बहुत सारा परिवार हो जाए तेणु मुझे आपको आरेंज कर नहीं सालाड आइटम गोटे रे आउ से पोटो ताको गोटे रखीदे गोटे दी दिन भितर मोर मतलब सब्जी बन के सरीज सरीगले से मुझे फ्रूट रखिदेवि आपको भी आपण मैंने चाहिए अमेजन रु मगे पारे यहाँ मुझे अमेजन रु मगे आर लिंक मुझे डिस्क्रिप्शन रे भी शेयर करे देखु एमती ग्लास रो कटोरी मोर दीटा रखा है ग्लास कटोरी दीटा से मुझे मतलब ऑनलाइन मगे थी ग्रोफर्स भी मगे थी जो मुझे प्राय जिनस ऑनलाइन मत से किनिया पड़े पाखर देखूँ मुझ तार व्यू दे दूँगी से पीवीसी पेपर टा पकेबा परे केमिती देखा जाउची मु तार पाखरु क्लोज व्यू गोटे आपण मानू दे दउची आ फ्रिज रा अरेंजमेंट रो दुईटा कर व्यू मु आपण मानू दे दउची एका संगरे एक्चुअली पुओ होबा परे मु बाहर को जिंस किणा पई जाई परोनी तेनु मते प्राय 90% जिंस मोर ऑनलाइन आसुची देखुं दे बास्केट मतलब हैंडल रहिचे आ बेटा को यूज करबा एटा बहुत इजी रहे पुणि थे मुझे केवल से पीवीसी पेपर टा आपण मानक देखे नौ देखु ये दि साइड आ रिभर्सेबुल आपड़ दुईपट साइड अलग अलग यूज करेंगे आटे दीटा डिजाइन लगे जे भी देखो लगे कि दुईटा डिजाइन आपण मैंने चाहिए यहाँ को ऑनलाइन भी मगे पारे लिंक डिस्क्रिप्शन में मिल जाए ये फ्रिज रितर पट मुझ सफा कर सारे जमीन मुझे ए फ्रिज रो बाहर पट को सेमती कोलीन रे सेम स्टाइल रे सुखिला कपड़ा मारिकी कॉटन कपड़ा मुझे सफा करने भी आ प्राय फ्रिज उपर आम बहुत जिनस रही जाए क्योंकि कहीं हाथ में जेको जिनस मिलला आम नहीं फ्रिज पर रखीदे तेणु से जिनस मतलब बहुत दिन रहीकि बहुत क्लमजी हो जाए ताक भी मुझे ठीक ढंग से आरेंज करे देखो मोर गलती नुह कैमेरा रे किसी प्रॉब्लम हो जाए तेणु ये एकदम अंधेरा अंधेरा देखा आपण मानक एकदम एक तो बाहर वर्षा पड़ू तो से हिसाब रे एकदम अंधेरा देखा मुझे एक्चुअली ये जानी जो वीडियो एडिटिंग कली से मत जना पड़े कि ये एमती हो जाए सेकेंड रे मुझी आपण मानी आ कि अच्छी तो सेटा आपण मानक देखी कि अच्छी मतलब आपण मानी कि नई पारे कि मोटा गोटे नुआ नुआ एक्सपीरियंस कौन मुझे फर्स्ट टाइम झीर चुट्टी काटापी जा पूर्व मुझे कहार हेयर कटिंग करनी कि मत समस्त हेयर कटिंग देखने भल लगे आज हिसाब से मैनेज करवा आज हिसाब से जमी चाहिए सेमती मतलब सेप दबा मत बहुत पसंद तेणु आज फर्स्ट टाइम मुझे ट्राए करने जाऊँगी जानी केमी कौन चुट्टी कटिव केमी कौन हम
ଆପଣ ମାନେ ବି ଚାହିଁଲେ ନିଜ ଘରେ ପିଲାଙ୍କର ଚୁଟି କାଟି ପାରିବେ, କିଛି ଅସୁବିଧା ନାହିଁ। କେବଳ ଟିକେ ଆଇଡ଼ିଆ ଦରକାର ଆଉ ଟିକେ କନଫିଡେନ୍ସ ଦରକାର ନିଶ୍ଚିତ ଭାବରେ। ଗୋଟେ ଦୁଇଥର ବିଗିଡ଼ିବ ତାପରେ ତ ନିଶ୍ଚିତ ଠିକ୍ ହବ ହିଁ ହବ। ତେଣୁ ମୁଁ ଆଜି ମତଲବ ବହୁତ ଦିନରୁ ଭାବିଲିଣି କାଟିବି କାଟିବି ବୋଲି, ତେଣୁ ଆଜି ବହୁତ ଦିନ ପରେ ମୁଁ ନିଜେ କାଟିବା ପାଇଁ ଯାଉଛି। ତାହେଲେ ଦେଖନ୍ତୁ କ'ଣ ହେଉଛି, କେତେ ଠିକ୍ ହେଉଛି କେତେ ଭୁଲ ହେଉଛି। ଫାର୍ଷ୍ଟ ଟାଇମ୍ କରୁଛି ଯେତେବେଳେ ଗଲତି ତ ହେବ ନିଶ୍ଚିତ। ମୁଁ ପ୍ରାୟ ୟୁଟ୍ୟୁବରେ ଭିଡ଼ିଓ ବଗେରା ଦେଖେ କେମିତି ଷ୍ଟାଇଲ୍ କରାଯାଏ, ଚୁଟି କଟାଯାଏ। ତା ଛଡ଼ା ଯେବେ ବି ଝିଅର ହେୟାର୍ କଟିଂ କରିବା ପାଇଁ ନେଇକି ମୁଁ ଯାଏ, ତାଙ୍କୁ ବି ଧ୍ୟାନର ସହ ଦେଖେଇକି ସେମାନେ କେମିତି କ'ଣ କାଟୁଛନ୍ତି। ତ ସେଇ ହିସାବରେ ମୋର ଯେତିକି ବି ଆଇଡ଼ିଆ ହେଇଛି ତାକୁ ନେଇକି ମୁଁ ମତଲବ ତା'ର ହେୟାର୍ କଟିଂ କରିବା ପାଇଁ ଯାଉଛି। ମୋର ନିଜର ତ ହେୟାର୍ କଟିଂ କରିବା ପାଇଁ ମୋର ବହୁତ ଇଚ୍ଛା, କିନ୍ତୁ ନିଜର ତ ନିଜେ କରିପାରିବିନି। ତେଣୁ ଝିଅକୁ ନେଇକି ସେ ମତଲବ ନିଜ ଇଚ୍ଛାଟା ମୁଁ ପୂରଣ କରିଦେଉଛି। ଦେଖନ୍ତୁ କେମିତି କ'ଣ ହେଉଛି ତା'ର ହେୟାର୍ କଟିଂ, ଭଗବାନ କରନ୍ତୁ ଭଲ ହେଉ। ଆକ୍ଚୁଆଲି ଚୁଟି କାଟିବାରେ ଲାଷ୍ଟକୁ ଗୋଟେ ପ୍ରୋବ୍ଲେମ୍ ହୋଇଗଲା, ଯେଉଁ ଜିନିଷ ମୁଁ ହୁଇଲ୍ କଲି ଆଗପଟ ସାଇଡ଼୍ରୁ ବହୁତ ଚୁଟିଟା ଛୋଟ ହୋଇଗଲା। ତା'ପରେ ଝିଅର ଗୋଟେ ବହୁତ ଆଦତ ଅଛି, ସିଏ ସବୁବେଳେ କଇଁଚି ଦେଖିଲା ମାନେ ତା ମନ ଇଚ୍ଛା ନିଜେ ହିଁ ନେଇକି ସେ ତା'ର ଷ୍ଟାଇଲ୍ କରିବା ଷ୍ଟାର୍ଟ କରିଦେବ। ଆକ୍ଚୁଆଲି ମୁଁ ଜାଣିପାରୁନି ସିଏ ମୁଁ ଠିକ୍ରେ କାଟି ନଥିଲି ନା ସେ ପୁଣି ପରେ ନେଇକି ତା'ର ମତଲବ ସେ ବିଗାଡ଼ି ଦେଇଛି। ଆଗପଟୁ ବହୁତ ଜ୍ୟାଦା ଚୁଟିଟା ଛୋଟ ହୋଇଯାଇଛି, ସେଥିଲାଗି ମନଟା ଟିକିଏ ଦୁଃଖ। ଠିକ୍ ଅଛି, ନେକ୍ସଟ ଟାଇମ୍ରୁ ଠିକ୍ ହୋଇଯିବ। ଆଉ ଆପଣମାନେ ହେୟାର୍ କଟିଂ ତ ଦେଖିଲେ, କମେଣ୍ଟ କରିକି କୁହନ୍ତୁ ତା'ର ହେୟାର୍ କଟିଂଟା ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର୍ କରନ୍ତୁ। ଭିଡ଼ିଓରେ ତ ସେମିତି କିଛି ଖାସ୍ ନାହିଁ, ଆଉ ସବୁଦିନ ବି ସେମ୍ ବୋରିଂ ବୋରିଂ ଖାଇବାର ଭିଡ଼ିଓ ଦେବା ଅପେକ୍ଷା ମୁଁ ଭାବିଲି କିଛି ମତଲବ ଅଲଗା ଜିନିଷ ଦେବି ବୋଲି, ତେଣୁ ଏ ଭିଡ଼ିଓଟି ନେଇ ଆସିଲି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ସୋ ପ୍ଲିଜ୍ ଲାଇକ୍ ଆଉ ସେୟାର୍ କରନ୍ତୁ, ଆଉ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ।